ଆଣ୍ଡାରେ କମେଡ଼ି କିଙ୍ଗ କପିଲ ଶର୍ମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲେ କପିଲ। କଡ଼ା ସୁରକ୍ଷା ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କଲେ କପିଲ। ପ୍ରଥମ ଥର ଲାଗି ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କ ଦର୍ଶନ କରି ଆନନ୍ଦିତ କପିଲ। ମହାପ୍ରଭୁଙ୍କ ଦର୍ଶନ ପରେ ଶ୍ରୀମନ୍ଦିର ବେଢ଼ା ଭିତରେ ବୁଲିବା ସହ ବିଭିନ୍ନ ପାର୍ଶ୍ୱ ଦେବାଦେବୀ ମନ୍ଦିର ଯାଇ ଦର୍ଶନ କରି ପୂଜା କରିଛନ୍ତି କପିଲ। ଶ୍ରୀଜୀଉଙ୍କ ଦର୍ଶନ କରି ବେଶ୍ ପ୍ରସନ୍ନ ଅନୁଭବ କରିଥିବା କଥା କହିଛନ୍ତି କପିଲ। ଅନ୍ୟପଟେ ଶ୍ରୀମନ୍ଦିରକୁ କପିଲ ଶର୍ମା ଆସିଥିବା କଥା ଜଣାପଡ଼ିବା ପରେ ତାଙ୍କୁ ଦେଖିବା ଲାଗି ପ୍ରଶଂସକଙ୍କ ବେଶ୍ ଭିଡ଼ ଜମିଥିଲା। କିଛିଦିନ ହେଲା ଓଡ଼ିଶାରେ ରହିଛନ୍ତି କମେଡ଼ି କିଙ୍ଗ କପିଲ ଶର୍ମା। ବଲିଉଡ ଫିଲ୍ମ ମେକର ନନ୍ଦିତା ଦାସଙ୍କ ସହ ଏକ ଚଳଚ୍ଚିତ୍ର ସୁଟିଂ କରୁଥିବା କଥା ଜଣାପଡ଼ିଛି। କିଛିଦିନ ପୂର୍ବରୁ ତାଙ୍କୁ ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ଏକ ଫୁଡ୍ ଡେଲିଭରି ବୟ ଗେଟ୍ଅପ୍ରେ ଦେଖିବାକୁ ମିଳିଥିଲା। ନନ୍ଦିତା ଦାସଙ୍କ ନିର୍ଦ୍ଦେଶିତ ଏକ ଚଳଚ୍ଚିତ୍ରର ସୁଟିଂ ଅବସରରେ କିଛିଦିନ ହେବ ଭୁବନେଶ୍ୱରରେ ରହିଛନ୍ତି କପିଲ। ତେବେ କପିଲଙ୍କ ଶ୍ରୀମନ୍ଦିର ଗସ୍ତ ସମୟରେ ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସହଯୋଗ ଯୋଗାଇ ଦିଆଯାଇଛି, ଫଳରେ ଶୃଙ୍ଖଳିତ ଭାବେ ଶ୍ରୀଜୀଉଙ୍କୁ ଦର୍ଶନ କରି ଆଶିଷ ଲାଭ କରିଛନ୍ତି କପିଲ। ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ଅନେକ ପ୍ରଶଂସା କରିଛନ୍ତି କପିଲ। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।